ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଭବାନୀ। ଆଜି ମୁଖ୍ୟ ଆମର ଆରାଧ୍ୟ ରାମଲାଲା ମନ୍ଦିର ଉପରେ କଥା ହେବା ଏବଂ ଏନ୍ଟିଏ ଓ ଯେଉଁ ନିଟ୍ ପରୀକ୍ଷା ଚାଲିଛି, ଛାତ୍ରଙ୍କର ଦ୍ୱିତୀୟ ଥର ପରୀକ୍ଷା ହେଉଛି, ତା ଉପରେ କଥା ହେବା ଏବଂ ଓଡ଼ିଶାରେ ଯେଉଁ ନୂଆ ବହି ଛପା ଯାଉଛି, ଯେଉଁ ତ୍ରୁଟି, 2000 ତ୍ରୁଟି, ତା ଉପରେ ମଧ୍ୟ କଥା ହେବା। ତ କଥା ଉଠୁଛି, ଯେତେବେଳେ ବହୁ ବର୍ଷ ପରେ, ବହୁ ଲୋକଙ୍କର ବଳିଦାନ ପରେ, ଆଜି ଏ ଲଢ଼େଇ ପରେ ଆଜି ରାମଲାଲା ମନ୍ଦିର ପ୍ରତିଷ୍ଠା ହେଲା ଏବଂ ୟା ପରେ ଆପଣମାନେ ଦେଖିଛନ୍ତି, ଅନେକ ଜାଗାରେ କୁମ୍ଭମେଳାରେ ଅନିୟମିତ ଆପଣ ଦେଖିଥିଲେ, ଦଳା ଚକଟା ମୃତ୍ୟୁ କେଉଁ ଭଳି ହେଇଥିଲା। ଏବଂ ଇଏ ତ ଦଳା ଚକଟା ମୃତ୍ୟୁ ନୁହଁ, ଇଏ ଚୋରି କହିଲେ ହେବନି, ଇଏ ଡକାୟତି ହେଇଗଲା। ତ ଯେତେବେଳେ ମାନ୍ୟବର ସେଠାକାର ମୁଖ୍ୟମନ୍ତ୍ରୀ କହୁଥିଲେ, ଏଠି ଅଣହିନ୍ଦୁକୁ ମନା ଥିଲା ଏବଂ ଏତେ ସିକ୍ୟୁରିଟି ସିଷ୍ଟମ୍ ସେଠି କଡ଼ା ଥିଲା ଯେ ଏଠି ଚୋରି କରିବା ନାମୁମକିନ କହିଲେ ବି ଚଳେ। କିନ୍ତୁ ପ୍ରଥମେ ଲକ୍ଷେ, 2 ଲକ୍ଷ, ତାପରେ 7 କୋଟି, ତାପରେ ଧୀରେ ଧୀରେ 200 କୋଟି। ଏବେ ଆଙ୍କଡ଼ା ଲାଗୁଛି ପାଖାପାଖି, ଯାହା ଗଣମାଧ୍ୟମ କହୁଛନ୍ତି, ସେଗୁଡ଼ା କଥା ହେଇପାରେ, କିନ୍ତୁ 1400 କୋଟି ଆଙ୍କଡ଼ା କୁହାଯାଉଛି। ବିଭିନ୍ନ ପ୍ରକାର ଶିଳା ହେରଫେର ହେଇଯାଇଛି ଏବଂ ରାମଲାଲାଙ୍କର ହାର ସିଏ ମଧ୍ୟ ଗାୟବ ହେଇଛି ଏବଂ 60 କିଲୋ ରୂପା ଇଟା ସିଏ ମଧ୍ୟ ଗାୟବ କଥା କୁହାଯାଉଛି। ଆ ଭିତରେ ଏସ୍ଆଇଟି ସରକାର ବସେଇ ଦେଇଛନ୍ତି। ତ ଏସ୍ଆଇଟିର ଭୂମିକା ଯାହା ବିରୋଧୀ ଆରୋପ କରୁଛନ୍ତି ଯେ ଇଏ ଛୋଟ ଦଣ୍ଡିକିରି ଆକ୍ସନରେ ଆସିବେ ଏବଂ ବଡ଼ ଭାକୁର ଖସିଛି, ସେ ବି ଗୋଟେ ପ୍ରକାର ସତ ହେଇପାରେ। କାହିଁକିନା ଚମ୍ପଟ ରାୟ, ସରି, ଚମ୍ପତ ରାୟ କହିଲେ ସବୁ ଠିକ୍ ଅଛି, କିନ୍ତୁ ନୃପେନ୍ଦ୍ର ମିଶ୍ରା, ଯିଏ ପିଏମ୍ଙ୍କର ଅଫିସ ଦପ୍ତରରେ ଜଣେ ମୁଖ୍ୟ ଅଫିସର ଭାବେ କାମ କରୁଥିଲେ, ସିଏ ମଧ୍ୟ ଏଠି କିଛି ଦାୟିତ୍ୱରେ ଥିଲେ। ସିଏ ମଧ୍ୟ ହଁ, କିଛି ହେଇଛି ବୋଲି ସେ ମଧ୍ୟ ସ୍ୱୀକାର କରୁଛନ୍ତି। ତେଣୁକରି ଆଜି ଯେତେବେଳେ କୃଷକମାନେ ଆନ୍ଦୋଳନ କରୁଥିଲେ, ସେତେବେଳେ ଆପଣ ବିଭିନ୍ନ IT sector ଏବଂ ଗୋଦି ମିଡ଼ିଆ, ଇଏ ବିଦେଶୀ ଫଣ୍ଡିଂ, ଏମାନେ ଖିଲାଫସ୍ତାନୀ ଏବଂ କିଛି ସାଂସଦ ମଧ୍ୟ ଏ କଥା କହିଥିଲେ। ଯେତେବେଳେ ଯୁବା ଛାତ୍ର ନିଜର ହକ୍ ପାଇଁ ଲଢ଼ୁଛନ୍ତି, ସେତେବେଳେ ପାକିସ୍ତାନୀ ଫଣ୍ଡିଂ ହେଉଛି, ଆ ମଧ୍ୟ ଉଠାଉଥିଲେ। କିନ୍ତୁ ଆଜି ଯେତେବେଳେ ଅଣହିନ୍ଦୁର ପ୍ରବେଶ ମନା ଅଛି, ଏଠି ହିନ୍ଦୁଙ୍କର ମନ୍ଦିର ଅଛି ଏବଂ ହିନ୍ଦୁଙ୍କର ଠେକେଦାରଙ୍କର କବ୍ଜା ଏଠି ଅଛି, ଅର୍ଥ ବିଏଚ୍ପି, ଅର୍ଥ ବିଶ୍ୱ ହିନ୍ଦୁ ପରିଷଦ ଲୋକଙ୍କର ଆଡ୍ଡା କହିଲେ ବି ଅତ୍ୟୁକ୍ତି ହେବନି, ସେଠି ଯେତେବେଳେ ଆର୍ଏସ୍ଏସ୍ର ଅଫିସ୍ ଖୋଲାଯାଇଛି, ଆଜି ସନାତନୀ ହିନ୍ଦୁମାନଙ୍କର ଏ ଯେଉଁ ଭାବକୁ କୁଠାରଘାତ କରାଯାଉଛି। ଇଏ ଗୋଟେ ଚୋରି କହିଲେ ତ ହେବନି, ଇଏ ଡକାୟତି କହିଲେ ବି ହେବ, ଯାହା ଆରୋପ ଆସୁଛି। ତ ଏସ୍ଆଇଟି, ଯାହାକୁ ଆମେ କହୁଛେ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍, ଆଗରୁ ଚନ୍ଦ୍ରବାବୁ ନାଇଡ଼ୁ ତାଙ୍କ ରାଜ୍ୟରେ ଆରୋପ କରିଥିଲେ, ଯେଉଁ ମିଠା ଲଡ଼ୁରେ ଚର୍ବି ମିଶ୍ରିତ କେଉଁଭଳି ଭାବେ ଦିଆହେଉଥିଲା, ଏସ୍ଆଇଟି ବସିଥିଲା ଏବଂ ଏକଥା ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଥିଲା। ତଦନ୍ତରେ ମଧ୍ୟ ଲ୍ୟାବ୍ ରିପୋର୍ଟରେ ଆସିଲା, ହଁ, ଚର୍ବି ମିଶ୍ରିତ ଲଡ଼ୁ ଦିଆଯାଉଛି। କିନ୍ତୁ କ'ଣ ହେଲା? ତ ବିରୋଧୀ କହିବା ତ ଠିକ୍, କାହିଁକିନା ଆଗରୁ ଅନେକ ଜାଗାରେ ଏସ୍ଆଇଟି ତଦନ୍ତ ହେଇଛି ଏବଂ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ ହେଇଛି। ତ ଆଜି ଯେତେବେଳେ ଏସ୍ଆଇଟି ବସୁଛି, ତ ଏବେ ତ ଯାହା ସୂତ୍ରରୁ ଆସୁଛି ଯେ 150 ଲୋକ ରାଡ଼ାରରେ ଅଛନ୍ତି। କ'ଣ ହେବ ନ ହେବ, ଯେତେବେଳେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀକି ଦିଆଯିବ, କ'ଣ କାର୍ଯ୍ୟାନୁଷ୍ଠାନ ନେବେ ନ ନେବେ, ସେ କଥା ସମୟ କହିବ। ତ ଏ ଯେଉଁ ଜିନିଷ, ଏ ଯେଉଁ ହେରଫେରି ହେଲା, ଚମ୍ପତ ରାୟଙ୍କର ଡ୍ରାଇଭର ଟିନୁ ୟାଦବ, ଯିଏ ପାଖାପାଖି ସେଠାକାର ଯେଉଁମାନେ ଟିମ୍ରେ ଅଛନ୍ତି, 99% ଲୋକ ଇଏ ଜଣକୁ ଜଣେ କେଉଁଭଳି ଭାବେ ରେଫର କରାହେଇଛି। ଯେଉଁମାନେ ବ୍ୟାଙ୍କର ଷ୍ଟାଫ୍ ଥିଲେ, ପରମାନେଣ୍ଟ ଷ୍ଟାଫ୍ ନଥିଲେ, ଏମାନେ ମଧ୍ୟ ଠିକା ସଂସ୍ଥାର ଲୋକ ଥିଲେ ଏବଂ ଏମାନେ ସୁପାରିଶ କରିଥିଲେ ଯେ ଏଇ ଲୋକଙ୍କୁ ଏଇ ଦାୟିତ୍ୱରେ ଦିଅନ୍ତୁ। ଯେଉଁମାନେ ଗଣତିରେ ଆସୁଥିଲେ, ସେମାନଙ୍କର ସନ୍ଦେହ ମଧ୍ୟ ଭୂମିକା ଏବଂ କେଉଁଭଳି ଭାବେ ସିସିଟିଭିର ଫୁଟେଜ୍ ଗାୟବ କରାଯାଇଛି, ସିଏ ମଧ୍ୟ ସନ୍ଦେହ ଘେରରେ। ତ ଆଗରୁ ଆପଣମାନେ ଶୁଣିଥିବେ, ଇଲେକ୍ସନ୍ ସମୟରେ ସଦାବେଳେ କୁହାହେଉଥିଲା, ହିନ୍ଦୁ ବିପଦରେ, ହିନ୍ଦୁ ବିପଦରେ। କିନ୍ତୁ ବାସ୍ତବରେ ଆଜି ଲାଗୁଛି, ଯେତେବେଳେ ଭବ୍ୟ ରାମ ମନ୍ଦିର, ଲାଲା ମନ୍ଦିରରୁ, ରାମଦୁଲାର ମନ୍ଦିରରୁ ଯେତେବେଳେ ଚୋରି ଡକାୟତି ହେଇଗଲା, ଆଜି ଲାଗୁଛି ଯେ ହିନ୍ଦୁ ବାସ୍ତବରେ ବିପଦରେ। ତ ହିନ୍ଦୁକୁ ବିପଦରେ କିଏ ପକାଇଲା? ଏଠି ମହାମହିମ ରାଷ୍ଟ୍ରପତି ହିନ୍ଦୁ, ପ୍ରଧାନମନ୍ତ୍ରୀ ହିନ୍ଦୁ ଏବଂ ତମାମ ଯଦି ଅଧାରୁ ଅଧିକ ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ହିନ୍ଦୁ। ତେବେ ହିନ୍ଦୁ ବିପଦରେ କେମିତି? ହିନ୍ଦୁ ବିପଦରେ ନା ହିନ୍ଦୁଙ୍କର ଠିକେଦାର ବିପଦରେ? ଏ କଥା ବୁଝିବାକୁ ଆଜ୍ଞା ଚେଷ୍ଟା କରନ୍ତୁ। ଏଠି ତ ଅଣ ହିନ୍ଦୁ ବ୍ୟାନ୍ ଥିଲେ, ତାହେଲେ ହିନ୍ଦୁ ମନ୍ଦିରରେ ଯେଉଁମାନେ ଏ ଦାୟିତ୍ୱରେ ଥିଲେ, ମନ୍ଦିରର ନିୟୋଜିତ ଥିଲେ, ଆଜି ଯେତେବେଳେ ହେରାଫେରି ହେଉଛି, ତାହେଲେ ଏଠି ଦାୟୀ କିଏ? ଇଏ ହେଉଛି ପ୍ରଥମ କଥା। ଏବଂ ଆ ଭିତରେ ବାବାମାନେ ମଧ୍ୟ ଦୁଇ ଭାଗ ହେଇଯାଇଛନ୍ତି। ଦଳେ ସମର୍ଥନ ଦେଉଛନ୍ତି ଏବଂ ଜଣେ ଏହାର ବିଫଳତାର କାହାଣୀ ମଧ୍ୟ କହୁଛନ୍ତି। ଏବଂ ଖୋଲ କରି ଯଦି ଦେଖିବା, ଆମର ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱର ନନ୍ଦ ମଧ୍ୟ ଖୋଲିକି କହୁଛନ୍ତି ଯେ ଯେତେବେଳେ ଏଠି ପ୍ରତିଷ୍ଠା ହେଲା, ସେତେବେଳେ ମଧ୍ୟ ଆଙ୍କୁ ଜଣାଯାଇନଥିଲା। ଯେତେବେଳେ ଆଜି ରାମ ମନ୍ଦିର ପାଇଁ ଏମାନଙ୍କର ଭୂମିକା ଅଧିକ ଥିଲା, ତାଙ୍କୁ ମଧ୍ୟ ଡକାଯାଇନଥିଲା। ଏବଂ ଯେଉଁମାନେ ଚାଟୁକାରିତା ବାବା ଥିଲେ, ଆଜି ସେମାନେ ମଧ୍ୟ ଚୁପ୍ ଅଛନ୍ତି। ଆପଣମାନେ ଜାଣିଥିବେ, ଗୋଟେ ବାବା ଥିଲେ, ପର୍ଚି ଦେଖିକି କହୁଥିଲେ। ସିଏ ମଧ୍ୟ ଆଜି ପର୍ଚି କାଢ଼ି ପାରନ୍ତେ ଯେ ରାମଙ୍କର ବାସ୍ତବରେ ସୁନା କିଏ ନେଇଛି ବା ହାର କିଏ ନେଇଛି, ଯେଉଁ ରୂପା ଇଟା କୁହାଯାଉଛି ତାକୁ ମଧ୍ୟ କିଏ ନେଇଛି, ସିଏ ମଧ୍ୟ କହିପାରନ୍ତେ। ଏବଂ ଟଙ୍କା କୁଆଡ଼େ ଯାଇଛି, ସିଏ ମଧ୍ୟ କହିପାରନ୍ତି। ସିଏ ମଧ୍ୟ ଚୁପ୍ ଅଛନ୍ତି। ଅନେକ ବଡ଼ ବଡ଼ ହିନ୍ଦୁଙ୍କର ଠିକାଦାର ଯେଉଁମାନେ ଥିଲେ, ସେ ମଧ୍ୟ ସାଇଲେଣ୍ଟ ଅଛନ୍ତି। କାହିଁକି ଅଛନ୍ତି ନା ମନ୍ଦିରର କବ୍ଜା, ଯାହା ବିଭିନ୍ନ ଗଣମାଧ୍ୟମରୁ ଆସୁଛି, ଆର୍ଏସ୍ଏସ୍ ଏବଂ ବିଏଚ୍ପି, ବିଶ୍ୱ ହିନ୍ଦୁ ପରିଷଦ କବ୍ଜାରେ ଅଛି। ଆଉ ଯାହା ହେଇଛି, ଏମାନଙ୍କ ମଧ୍ୟରେ ହିଁ ହେଇଛି। ଏକଥା ଆରୋପ, ମୁଁ କହୁନି ଆଜ୍ଞା, ଯାହା ଗଣମାଧ୍ୟମ ଦେଉଛି ଆଉ ଲିଙ୍କ ମଧ୍ୟ ଦେଇଦେଉଛି। ତେବେ ଗୋଟେ ଜାଗାରେ ଆପଣ ଲଡ଼ୁ ଚର୍ବି କଥା ଜାଣିଥିଲେ ଏବଂ ଜଗନ୍ନାଥ ମନ୍ଦିର ତ ଏବେ ଯେତେବେଳେ ଏ ଯେଉଁ ଡୁପ୍ଲିକେଟ୍ ଘିଅ ବ୍ୟାନ୍ ଥିଲା, ଆପଣମାନେ ପୁରୀର ଘଟଣା ଆପଣମାନେ ଜାଣିଛନ୍ତି, କେଉଁଭଳି ଭାବେ ବିଭିନ୍ନ ବନସ୍ପତି ଡାଲଡା ଘିଅ ହେରଫେର କରାହେଉଛି। ତ ଖାଦ୍ୟରେ ଜହର ତ କିଏ ଏଠିକି ନେଇକି ଦେଉଛି, ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଏତେ ସୁବିଧା ଅଛି? ଏବେ ମାନ୍ୟବର ସେଠାକାର ତ ଏସ୍ ପି ସାହେବ ତ କହୁଥିଲେ ନା। ତ ଆଜି ଯଦି ଯିବା, ଆଜି ନିଟ୍ ଉପରେ ଯିବା। ଆପଣମାନେ ଜାଣିଥିବେ, ନିଟ୍ ଚୋରି ଉପରେ ଯେତେବେଳେ ଘଟଣା ଉଠିଲା, ପେପର ଲିକ୍ କଥା, ସେତେବେଳେ ଆକୁ ବାତିଲ କରାଗଲା। ଆଜି ଯାହା ଦେଉ ଏନ୍ ଟି ଆଜି ଆଉ ଥରେ ପରୀକ୍ଷା ହେଉଛି। ଆଶା କରୁଛି ଏ ଯୁବପିଢ଼ି, ଯୁବ ସମାଜ ଭଲରେ ପରୀକ୍ଷା ଦିଅନ୍ତୁ ଏବଂ ଏ ପରୀକ୍ଷା ସୁରୁଖୁରୁରେ ଚାଲିଯାଉ। ତ ଯେତେବେଳେ ଆଜିର ଯଦି ଦେଖିବା, ମୁଖ୍ୟ କାହାଣୀ ଥିଲା ଅଗାଣ୍ଡିଆ ରଜାକୁ ପାଳଚୁଣ୍ଟା ମନ୍ତ୍ରୀ। ଯେତେବେଳେ ପେପର ଲିକ୍ ହେଉଛି, ଆ ପାଇଁ ବାସ୍ତବରେ ଦାୟୀ କିଏ? କିନ୍ତୁ ଦାୟୀ କାହାକୁ କରାଗଲା ନା ଟେଲିଗ୍ରାମ ଆପ୍ ଦାୟୀ। ତ ଟେଲିଗ୍ରାମରେ ଅପଲୋଡ଼ କରିବା ବା ପିଲାଙ୍କ ପାଖକୁ ପହଞ୍ଚିବା, ଇଏ ସେକେଣ୍ଡ ପ୍ରୋସେସ୍। ତ ଟେଲିଗ୍ରାମରେ ଅପଲୋଡ଼ କେଉଁଠୁ ହେଲା ଆଉ କିଏ କଲା, ତାକୁ ଧରାଗଲା ନାହିଁ, କିନ୍ତୁ ଟେଲିଗ୍ରାମ ଆପ୍ ଦାୟୀ। ତ ଭାରତରେ ଅନେକ ପ୍ରକାର ଆପ୍ଲିକେସନ୍ ଅଛି, ଯେଉଁଥିରେ ବି ଆପଣ କୌଣସି ବାର୍ତ୍ତା ବା ଫଟୋ, ଭିଡ଼ିଓ ଅପଲୋଡ଼ କରି ଅନ୍ୟ ପାଖକୁ ପଠାଇ ପାରିବେ। ତ ଯାହା ବି ହଉ, ଆ ଭିତରେ 16-17 ପିଲା, ସବୁକିଛି ଦେଇଦେବି, ନାଁ ବି ଦେଇଦେବି। ଆ ଭିତରେ ଭାରି ଦୁଃଖଦାୟକ, ଯେତେବେଳେ ପେପର ଲିକ୍ ହେଇଗଲା, ଏମାନଙ୍କର ଯେଉଁ ପଢ଼ିବାର ତୟାରୀ ଥିଲା, ଯେତେବେଳେ ଏମାନେ ହାରାସମେଣ୍ଟ ହେଲେ, ଏମାନେ ମୃତ୍ୟୁ ହେଇଗଲେ। ଆ ପାଇଁ ସରକାର ଜିମ୍ମେଦାର। ତେଣୁକରି ଓଡ଼ିଶାର କଥାକୁ ଯଦି ନେବା, ଆପଣମାନେ ଦେଖିଥିବେ କେଉଁଭଳି ଭାବେ ସକାଳ ପାଇଲେ ଏଠି ନାରୀ ନିର୍ଯାତନା ହେଉଛି, ପ୍ରତିଦିନ ହାଣକଟ। ଇଏ ବୋଧେ ମାନ୍ୟବର ପ୍ରଧାନମନ୍ତ୍ରୀ ତ ଭାବିଥିଲେ ଓଡ଼ିଶାକୁ ପୂର୍ବରୁ ସୂର୍ଯ୍ୟୋଦୟ, ଓଡ଼ିଶାକୁ ନମ୍ବର ୱାନ୍ କରିବେ, କିନ୍ତୁ ଇଏ ନମ୍ବର ୱାନ୍ କୁଆଡ଼ୁ ହେଉଛି, ଆପଣମାନେ ସେ କଥାକୁ ତୟ କରନ୍ତୁ, ମୁଁ କହିବାକୁ ଚାହୁଁନି। ପ୍ରତିଦିନ ଆପଣ ଟିଭି ଖୋଲନ୍ତୁ, ମୋବାଇଲ ଖୋଲନ୍ତୁ, ଯାହା ବି ଖୋଲନ୍ତୁ, ସବୁଠି ଦେଖିବେ କେଉଁଠି ହାଣକାଟ, କେଉଁଠି ଡକାୟତ, କେଉଁଠି ରେପ୍, ଏଇଭଳିଆ ବର୍ତ୍ତମାନ ଇଏ ବଢ଼ୋତ୍ତରୀ ହେଇଛି, ଯାହା ଏନ୍ ସି ଆର୍ ବି ଡେଟା କହୁଛି। ଆପଣମାନେ ମଧ୍ୟ ସବୁକିଛି ଗଣମାଧ୍ୟମରୁ ପାଇପାରିବେ ଏବଂ ଲିଙ୍କ ମଧ୍ୟ ମୁଁ ଦେଇଦେଉଛି। ତେବେ ଏ ଯେଉଁ ସିଲାବସ୍ ଏବେ ଆସିଲା, ଗଣମାଧ୍ୟମ ବନ୍ଧୁମାନେ କେତେ ଶୀଘ୍ର ଆପଣମାନେ ଦେଖନ୍ତୁ, ବିଭିନ୍ନ କ୍ଲାସ୍ର ବହିରେ କେତେ ତ୍ରୁଟି ଅଛି, ପାଖାପାଖି ଆକୁରେଟ୍ ସେମାନେ କହିଦେଲେ। ପାଖାପାଖି 1500ରୁ 2000 ତ୍ରୁଟି ମଧ୍ୟ କାଢ଼ିଲେ ଏବଂ ପିଲାମାନେ ମଧ୍ୟ ସେ ତ୍ରୁଟି ବହିକି ପଢ଼ିବେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ କହିଦେଲେ। ଆଉ ବହୁତ ପଇସା ଖର୍ଚ୍ଚ ହେଇଛି, ତେଣୁକରି ମାଷ୍ଟରମାନେ ପଢ଼େଇଲା ବେଳେ ଦେଖି ଚାହିଁ ପଢ଼େଇବେ। ତ କାଲି ସକାଳୁ ଯଦି ପରୀକ୍ଷାରେ କୌଣସି ମାଷ୍ଟର ଯଦି ଭୁଲ ଭାଲ ପଢ଼େଇ ଦେଲେ, ଯଦି ପିଲା ଭୁଲ ରଖିଲା, ତା ପାଇଁ ଦାୟୀ କିଏ ହେବ? ଇଏ ଗୋଟେ ବଡ଼ ପ୍ରଶ୍ନ। ତେଣୁକରି ଏବେ ଆପଣମାନେ ସବୁକିଛି ଜାଣନ୍ତି, ବୁଝନ୍ତି, କିନ୍ତୁ କ'ଣ ପାଇଁ ପ୍ରାୟ ଲୋକ କମ୍ପ୍ରମାଇଜ୍ ହୁଅନ୍ତି, ସେ କଥା ମୁଁ ମଧ୍ୟ ବୁଝିପାରେ। ଯେତେବେଳେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଆର୍ଟିକଲ୍ ମୁଁ ଦେଖୁଥିଲି, ସେ କହିଲେ, ହଁ, ଆପଣମାନେ ଆଲୋଚନା ସମାଲୋଚନା କରିବା ନିହାତି ଦରକାର। ହଁ, ଦେଶ ବିରୋଧରେ ନ କହିପାରନ୍ତି, କିନ୍ତୁ ଆଲୋଚନା ସମାଲୋଚନା ହେବା ଦରକାର। ହେଲେ ତ ସତ ବାହାରକୁ ଆସିବ। ଗୋଟେ ପଟେ ଏଠି ମଦ, ଜଣେ ମହିଳା ମନ୍ତ୍ରୀ କହୁଥିଲେ ନା, ଆମେ ଏଇ ଜିଲ୍ଲାରେ ପୁରା ମଦ ବନ୍ଦ କରିଦେବା। କିନ୍ତୁ ଏଠି ଅଫିସରମାନେ ଆଖି ବନ୍ଦ କରିକି ମଦ ଦୋକାନ ବଣ୍ଟା ଯାଉଛି ଏବଂ ତା ପାଇଁ 800-900 କୋଟି ଟଙ୍କା ରାଜସ୍ୱ ଆସିଲା। ଏ ଭଲ କଥା, ରାଜସ୍ୱ ଆସିବା ବି ଦରକାର, ଭଲ କଥା। କିନ୍ତୁ ଗୋଟେ ପଟେ ଆପଣ ଦେଖିବେ, ବୃଦ୍ଧା, ବୁଢ଼ା ବୁଢ଼ୀ ଲୋକମାନେ କେଉଁଭଳି ଭାବେ ଏଠି ଭତ୍ତା ପାଉନାହାନ୍ତି, ସିଏ ବଡ଼ କଷ୍ଟଦାୟକ ହେଇଯାଇଛି। ଏବଂ ଯେତେବେଳେ ଏ କଥା ପ୍ରଶ୍ନ ଉଠୁଛି, ନନା ଆମର କହିଲେ ଯେ ଆମେ ସରକାର ତରଫରୁ କ୍ଷମା ମାଗୁଛୁ ଆଉ ଗୋଟେ ଯାନ୍ତ୍ରିକ ତ୍ରୁଟି ହେଲା। ତ କଥା ଉଠୁଛି, ଯେତେବେଳେ ଯନ୍ତ୍ରୀ ଆଉ ମନ୍ତ୍ରୀଙ୍କର ଦରମା ବନ୍ଦ ହେଉନି, ସେତେବେଳେ ତ୍ରୁଟି ଆସୁନି, କିନ୍ତୁ ଏଇ ବୃଦ୍ଧା ଲୋକଙ୍କୁ ପଇସା ଦେଲାବେଳେ, ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ଦେଲାବେଳେ, ସେତେବେଳେ ଯାନ୍ତ୍ରିକ ତ୍ରୁଟି ଆସୁଛି। ତ ତ୍ରୁଟି କେତେ ଦିନ କ'ଣ ପୁରା ଲଗାତାର ଭାବେ? ଏବଂ ଯାହା ହଉ, ଗୋଟେ ଆଶ୍ୱାସନା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଆମେ ଯଦି ତ୍ରୁଟି ଥିଲା ତାକୁ ସୁଧାରିବୁ ଏବଂ ଖୁବ୍ ଶୀଘ୍ର ଏକାଥରେ ହିଁ ଦେଇଦେବୁ। ଇଏ ଗୋଟିଏ ପ୍ରକାର ଭଲ କଥା। ତେବେ ଆପଣମାନେ ତୟ କରନ୍ତୁ, ଏ ଯେଉଁ ବର୍ତ୍ତମାନ ପରିସ୍ଥିତି ଆସିଛି, ହିନ୍ଦୁ ବିପଦରେ ନାରା ଦିଆଯାଉଛି, ଯେଉଁ ରାମଲଲାଙ୍କ ନାଁ ନେଇ ଏଠି ଭୋଟ ମଗାଯାଉଥିଲା, ସେତେବେଳେ ଜସନ ବନାଯାଉଥିଲା, କିନ୍ତୁ ଆଜି ଯେତେବେଳେ ଏଠାକାର ଚୋରିର ଆରୋପ ଲାଗୁଛି, ଡକାୟତିର ଆରୋପ ଲାଗୁଛି ଏବଂ ଇଟାଠୁ ପଥର ପର୍ଯ୍ୟନ୍ତ, ଶିଳା ପର୍ଯ୍ୟନ୍ତ ଗାୟବ କରି ଦିଆଯାଉଛି, ସିସିଟିଭି ଫୁଟେଜ୍ ନଷ୍ଟ କରି ଦିଆଯାଉଛି, ସେତେବେଳେ ଏ ଯେଉଁ ହିନ୍ଦୁଙ୍କର ଠେକେଦାର ସବୁଦିନ କିଛି ମିଡ଼ିଆ ମାଧ୍ୟମରେ ଆସି କାମ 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 ହେଉଥିଲେ, ଆଜି ତାଙ୍କର ବୋଲତି ବନ୍ଦ ହେଇଯାଇଛି। ତ ବାସ୍ତବରେ ଆପଣମାନେ ଅନ୍ଦାଜ ଲଗାନ୍ତୁ, ଏଠୁ ହିନ୍ଦୁ ବିପଦରେ ଅଛନ୍ତି ନା ହିନ୍ଦୁଙ୍କର ଠେକେଦାର ମାନେ ବିପଦରେ ଅଛନ୍ତି? ଜୟ ଜଗନ୍ନାଥ। ବିଶେଷ କିଛି କହିବାର ନାହିଁ। ସବୁକିଛି ସନ୍ଦର୍ଭ ଲିଙ୍କରେ ଅଛି। ଆପଣମାନେ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଏ ଦେଶ କେଉଁ ଦିଗରେ ଯାଉଛି।